मार मार आ ताऊ रिवाइज दे रिवाइज दे रिवाइज चल जा फोटो उठा रिवाइज दे रिवाइज दे तो गुट्टा गुले पळला अति तो पुरो ना आउट तो तो रवा ହେଇଛି ଆଉ ଦେଖିଲୁ ଏ ପରଗାଡ଼ି ଉପରେ ବସି ଫଟୋଟା ଉଠେଇଦେଲ କୋଉଟା ଲାଭ ମିଳିବ କହିଲୁ ମଣିଷ ଜୀବନ ପାଣି ଫଟକା ଆଜି ଅଛି କେତେବେଳେ ଫାଟିଯିବ ଆଜି ଭୂଇଁ ଉପରେ ଅଛୁ କାଲି ଭୂଇଁ ତଳେ ଥିବୁ କ'ଣ ପର ଜିନିଷ ପର ଧନ ଦେଖି କ'ଣ ଲୋଭ କେଜାଣି ଆମ ଦ୍ୱାରା ସେସବୁ ହେଇପାରିବନି ବୁଝିଲୁ ଇଏ ଗୋଟେ ଖରାପ ଲାଗିବାକୁ ଗୋଟେ ଖରାପ ଲାଗିବ उठाइए ना କଣ ଖେଳୁଛୁ ତୁ ହ୍ୟାଲୋ ଧନ କହୁନ ହଁ ମୁଁ ବା ଏଇଠି ମନ୍ଦିର ପାଖରେ ବା ଯିବି ତମ କଲେଜ ପାଖକୁ ଯାଉ ଏ ତୁ ଭାଉଜ ଡାକିଛି କଲେଜ ପାଖକୁ ଆଜି ଟିକେ ହବ ମୁଁ ଟିକେ ଯାଉଛି ସାଙ୍ଗ ବାଟ ଗାଡି ନଉ ମୁଁ ବାପା ସ୍ପେଣ୍ଡରଟା ନେଇକି ଯିବି ଆଉ ଖୁଡିଙ୍କି ଟିକେ କହ ହେଲମେଟଟା ଟିକେ ଦେବେ ସେ ରଙ୍ଗୀନ ହେଲମେଟଟା ହଉ ସାଙ୍ଗ ମୁଁ ଯାଉଛି ତୁ ଟିକେ ଖୁଡିଙ୍କି କହିଦେ କୋଉ ଯାଉଛି ଘରଠୁ ତ କହିକି ନେଇଯିବ ତୁ ଟିକେ କହିଦେ ଲାଜ ମାଡ଼ିବ ଟିକେ କଣ କହିବି ନିଜେ ପରଲୋକ ଭାଷଣ ମାରୁଥିଲା ଜୀବନ ପାଣି ଫୋଟକା ଆଜିକା ଜୀବନ କାଲି କି ନାହିଁ ସେଟା ପର ଗାଡ଼ି ବୁଲୁଥିବ ଇଏ ସିଏ କେତେ କଥା କହୁଥିଲା ମୋ ଗାଡ଼ି ନିଜେ ମାଗି ସେଇଥିରେ ଗୋଟେ କଣ ଛି ଛି ରଖିବା କଥା